ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍ ବଢ଼େଇଲା ସସ୍ପେନ୍ସ। ଗଭର୍ଣ୍ଣମେଣ୍ଟ ସହ ପଙ୍ଗା ନେବା ପୂର୍ବରୁ ନିଜକୁ ସବୁ କ୍ଷେତ୍ରରେ ଷ୍ଟ୍ରଙ୍ଗ କରିବାକୁ ଡାଇରୀରେ ଉଲ୍ଲେଖ କରିଛନ୍ତି ଆଦିତ୍ୟ। ମାରିଦେବା ପୂର୍ବରୁ ମରିବାକୁ ଚାହିଁଥିଲେ କି ଆଦିତ୍ୟ? ସେପଟେ ଜିଆର୍ପି ଥାନାରେ ଏତଲା ଦେଲେ ପିପୁଲ ଫର ସେବାର ସଦସ୍ୟ। ଆଲୋଚନା ପରେ ଏଲ୍ଏସିରୁ ହଟୁଛି ଚୀନ ସେନା। ଡୋଗ୍ରା ହଟସ୍ପ୍ରିଙ୍ଗରୁ ପଛକୁ ଫେରିଲା ସେନା। ଏଲ୍ଏସିରେ ତିଆରି ହେଲା 4 କିଲୋମିଟର ଲମ୍ବା ବଫର ଜୋନ୍। ଏପଟେ ଚୀନ ହରକତ ମନିଟର କରିବା ପାଇଁ ବାୟୁସେନା ଜୋରଦାର ଅପରେସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ମିଳିଲା କ୍ୟାବିନେଟ୍ ମୋହର। ମିଳିବ ଦେଶର 80 କୋଟି ପରିବାରଙ୍କୁ ନଭେମ୍ବର ପର୍ଯ୍ୟନ୍ତ ଅତିରିକ୍ତ ଖାଦ୍ୟ ରାସନ। ସେପଟେ ଅଗଷ୍ଟ 24 ପର୍ଯ୍ୟନ୍ତ 24% ବଢ଼ିଲା ଇପିଏଫ୍ର ଅବଧି। ଡବ୍ଲ୍ୟୁଏଚ୍ଓ ଠାରୁ ସମ୍ପର୍କ ଛିନ୍ନ କଲା ଆମେରିକା। କୋଭିଡ୍-19 ମହାମାରୀ ପାଇଁ ଚୀନ ଡବ୍ଲ୍ୟୁଏଚ୍ଓ ଉପରେ ଆମେରିକାର ସଙ୍ଗୀନ ଅଭିଯୋଗ। ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେଇ ଟ୍ରମ୍ପଙ୍କ ସୂଚନା। ବଢ଼ିଲା ଗାନ୍ଧୀ ପରିବାର ପାଇଁ ଅଡୁଆ। ଚୀନ ସହ ଲିଙ୍କ ପରେ ଏବେ ବେଆଇନ ଅର୍ଥ ଚାଲାଣ ପାଇଁ ଯାଞ୍ଚ ହେବ ଗାନ୍ଧୀ ପରିବାରର 3 ଟ୍ରଷ୍ଟ। ଆର୍ଥିକ କାରବାର ବିଶୃଙ୍ଖଳାକୁ ଅନୁଧ୍ୟାନ ପାଇଁ ଗଠନ ହେଲା କମିଟି। ଓଡ଼ିଶାକୁ ଝଡ଼ର ଗନ୍ତାଘର କହି ଟ୍ରୋଲର ଶିକାର ହେଲେ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ସୋସିଆଲ ମିଡିଆରେ କହିଲେ ମୁଁ ଜାଣିନି ଓଡ଼ିଶା କେଉଁଠି। ଟ୍ରୋଲ କରି ନିର୍ଦ୍ଦେଶକଙ୍କୁ ପାଠ ପଢ଼ାଇଲେ ଟ୍ୱିଟରରେ ୟୁଜର୍ସମାନେ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 328 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ବହୁ ବିଳାସମୟ ଘର ସାମିଲ।